ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ସବୁ ମାନେ ଚାଟ୍ ଭଳିଆ ଚଟପଟା ଜିନିଷ ଆଜି ସବୁ ଅଛି। ଗୋଲଗପେ, ତା ସାଙ୍ଗକୁ ଅଛି ସେଉପୁରୀ, ଘୁଗୁନି ଚାଟ୍, ଭେଲପୁରୀ, ଆଉ ଏଇଟା ମାନେ ପାଣିପୁରୀର ମସଲା, ଆଉ ପାଣିପୁରୀ ପାଣି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ, ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ କରିନେଇଯିବେ। ସବସ୍କ୍ରାଇବ୍ କରିନଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆଉ ଲାଇକ୍ କରନ୍ତୁ, ଲାଇକ୍ କାହିଁ କରୁନାହାନ୍ତି? ଆଉ କମେଣ୍ଟ ସହ ଜଣାନ୍ତୁ ଯେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଆଉ କ'ଣଟା ଯଦି ଆପଣମାନଙ୍କୁ ମାନେ ଜରୁରୀ ମାନେ ଦରକାର କି ଆଉ ଆପଣଙ୍କ ଇଚ୍ଛା ସେରେ ମୁଁ ଖାଇବି, ତ ସେଇଟା କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପୁଣି ଷ୍ଟାର୍ଟିଂ କରିବା, ସେଇ ଉପରେ ଷ୍ଟାର୍ଟିଂ କରିବା। ଜବରଦସ୍ତ ହେଇଛି।
ఘుగ్గుని చాట్ భేల్పూరి దప్పసంగు పాపిడి ଯେତିକି ବି ଆଇଟମ୍ ଦେଖୁଛନ୍ତି ସବୁ ହୋମ୍ ମେଡ୍ ଓକେ ହେଇଛି ଜବରଦସ୍ତ ପୁରା ହେଇଛି।